ମା ନମସ୍କାର। ନମସ୍କାର ବାବୁ। ହେଲେ ମା, ମୁଁ ଆପଣଙ୍କ ଠାରୁ କିଛି ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି ଯେ ଆପଣ କେତେ ବୟସ ହେଲାଣି? 60। 60। ଆଚ୍ଛା, ଆପଣ 60 ବର୍ଷ ନିହାତି ହେଇଥିବେ। ଭଲ ଭାବରେ ଆପଣ ଛୋଟ ବୟସରୁ ଆପଣ ସବୁ କିଛି ଆପଣ ଜାଣିଥିବେ। ହେଲେ ଆପଣ କେବେ ରୋଗ ହେଇଛନ୍ତି କି? ରୋଗ ହେଇଛନ୍ତି। ଆଚ୍ଛା, ଆପଣ କେବେ ମେଡ଼ିକାଲ ଯାଇଛନ୍ତି? ଯାଇଛି। ଆଚ୍ଛା, କ'ଣ ପାଇଁ ମଣିଷକୁ ରୋଗ ହୁଏ ଆପଣ ଜାଣିଛନ୍ତି କି? ଜାଣିନାହିଁ। ଜାଣିନ, ଠିକ୍ ଅଛି। ତେଣୁ ଆଜିକାଲି ଦୁନିଆରେ ସମସ୍ତେ ସବୁ ଧର୍ମକୁ ଅପମାନ କରୁଛନ୍ତି, ଆଉ ରୋଗ ହେଲେ ମେଡ଼ିକାଲ ଯାଇକି ଭଲ ହେଲେ ସବୁ କିଛି କରୁଛି ବିଜ୍ଞାନ ବୋଲି କୁହନ୍ତି, ନାଇଁ କି? ଆଚ୍ଛା, କୌଣସି ଇଠେ ବିଜ୍ଞାନ କୌଣସି ବଡ଼ ଜିନିଷ ନୁହେଁ, ସବୁଠୁ ଶ୍ରେଷ୍ଠ ଧର୍ମ। ହେଲେ କି ଧର୍ମ କେବେ କୁହେନି ଯେ ତମେ ଖରା ଖରାବେଳେ କାମ କର, ଏସିରେ ଶୁଅ। ସବୁ କିଛି ରୋଗ ହେଉଛି ଆମ ନିଜ କର୍ମର ଦୋଷ। କୌଣସି ମଣିଷ ଭିତରେ ରୋଗ କେବେ ଆଇବ ନାହିଁ। କୌଣସି ରୋଗ ଯଦି ଆଇବ ନାହିଁ ବୋଲି ଆମେ ଯଦି ଚେଷ୍ଟା କରିବା, ଆମର ପ୍ରକୃତ ନିଜ କର୍ମକୁ ଠିକ୍ କରିବାକୁ ପଡ଼ିବ। କେମିତି ଠିକ୍ କରିବାକୁ ପଡ଼ିବ? ତୁମେ ଯେତିକି ଖାଇକି ଆଜିକାଲି ସମୟରେ ଦିନ ରାତି 12ଟା ନାହିଁ, ଘଣ୍ଟେ ନାହିଁ, 2ଟା ନାହିଁ, 24 ଘଣ୍ଟା ଲୋକମାନେ କାମ କରନ୍ତି। ମଣିଷର କାପାସିଟି କେତେ ଅଛି, ଖାଇବା କେତେ ଅଛି, ସେଇଟା କିଛି ଆଜିକାଲି ଲୋକମାନେ ହିସାବ ନାହିଁ। ମାଛ ମାଂସ ହେଲେ ବରି ଦେଉଛନ୍ତି, ମାଂସ what is things ମନ ଇଚ୍ଛାରେ ଖାଉଛନ୍ତି ବୋଲିକି ଦେହକୁ ନିଜ ସୁରକ୍ଷିତ ନ ଜାଣିଲେ ରୋଗ ହୁଏ। ଧର୍ମ କ'ଣ ଏହା ଶିଖେଇଛି କି? ଧର୍ମ କୁହେ ସୁରକ୍ଷିତ ରୁହ, ଠିକ୍ ଟାଇମ୍ରେ ଝାଡ଼ା ଯାଅ, ଠିକ୍ ଟାଇମ୍ରେ ଶୁଅ, ଠିକ୍ ଟାଇମ୍ରେ ଖାଅ। ଏ ଜିନିଷ ଧର୍ମ ଶିଖାଏ।